ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଆଚାର୍ଯ୍ୟ ବାରି ଛକରୁ ଆଜ୍ଞା ଡ୍ୟୁଟି ଭଲ ଭଲରେ ସାରି ଆଜ୍ଞା ହେଇ ଘରେ ପହଞ୍ଚି ଆଜ୍ଞା ଖାଇବାକୁ ବସିଲେଣି। ହାଉ ହାଉ ଆଜି ବଢିଆ ଖାଇବାକୁ ହେଇଛି ଆଜ୍ଞା, ବଢିଆ ଖାଇବାକୁ ହେଇଛି ଆଜ୍ଞା। ଆଜ୍ଞା ଏ ଖାଇବା ଆଜ୍ଞା ଦେଖୁ ଦେଖୁ ଆଜ୍ଞା ମୋ ପେଟ ପୁରିଗଲାଣି, ଆଉ ଖାଇବି କଣ ଆଜ୍ଞା। ତଥାପି ହାଉ ହାଉ କରିବି ନା କଣ ଛାଡ଼ିବି ନା କଣ। କଣ ହେଇଛି ଖାଇବାକୁ? ହେଇ ଦେଖନ୍ତୁ ଆଜ୍ଞା ପୁରା ଦହି ପଖାଳ ଆଜ୍ଞା, ଲେମ୍ବୁ ପଡିଛି ଖାଲି ଚିପୁଡା ହବ। ଏପଟେ ଦେଖନ୍ତୁ ପିଠା ଭଳିଆ ଗୋଟେ ଅଣ୍ଡା ପ୍ଲେଟ୍ ଆଜ୍ଞା। ଓ ଦେଖୁଛନ୍ତି ତା ସାଇଜ ପୁରା ଚକୁଳି ପିଠା। ଆଉ ଦେଖନ୍ତୁ ଭିଟାମିନ ସଜନା ଶାଗ ଖାଇଲେ ହବ ବାଗ। ଆମ୍ବ ଚଟଣି ଆଜ୍ଞା, ବର୍ତ୍ତମାନ ଜମିଲା ଆମ୍ବ ଚଟଣି। ଓ ବର୍ତ୍ତମାନ ତ ଆମ୍ବ ଚଟଣି ଯୁଗଟା ଆଉ। ଏପଟେ ଦେଖନ୍ତୁ ମୟୂରଭଞ୍ଜା ବଢି, ଓ ଦେଖୁଛନ୍ତି କେମିତି ଛେଚା ହେଇଛି, ଖାଲି କୁଟିକି କୁଟିକି ଛେଚା ହେଇଛି। ଆଉ ଗୋଟେ ଦେଖନ୍ତୁ ଆଜ୍ଞା କଣ ସଇଲାଣି ନା କଣ, ହେଇ ମୋର ଫେଭରେଟ ଟମାଟୋ ଦଳା ଆଜ୍ଞା, କଞ୍ଚା ଟମାଟୋ ଦଳା। ଓ ଦେଖୁ ଦେଖୁ ଆଜ୍ଞା ପେଟ ପୁରିଗଲାଣି, ଖାଇବି ହାଉ ହାଉ। ଦେଖୁନାହାନ୍ତି ଆଜ୍ଞା, ଓ ଆଜି ମ୍ୟାଡମ ପୁରା ଏକଦମ ବନେଇଛନ୍ତି ଆଜ୍ଞା, ପୁରା ଏକଦମ ଟପାଟପ ଖାଇବା। ଓ ଘରାଣୀ ଘରାଣୀ ଆଉ ଡେରି କରିବିନି ଆଜ୍ଞା, ଭୋକ ଲାଗିଲାଣି ପ୍ରବଳ, ଜଲ୍ଦି ଆଗ ପାଟିରେ ପୁରାଏ। ଓହୋ ପ୍ରଭୁ, ଅଣ୍ଡା, ଓହୋ ଖଟି ଖଟି ଆଇଛି ଆଉ, ଆତ୍ମାକୁ ଶାନ୍ତି କରିବି ନା ଆଉ। ସଜନା ଶାଗ, ସବୁ ବଢିଆ ଲାଗୁଛି। ଆମ୍ବ ଚଟଣି, ଆମ୍ବ ଚଟଣି, ଟମାଟୋ ଟମାଟୋ ଦଳା, ବଢି ବଢି, ଆଉ ମୁଠେ ଭାତ ଖାଏ। ବଢିଆ ଲାଗୁଛି, ହାଉଁ ହାଉଁ। ଆପଣ ମାନେ ଖାଇଲେ ନା ଆଜ୍ଞା? ଯୋଉମାନେ ଖାଇଲେନି ଆଜ୍ଞା ଶୀଘ୍ର ଯାଇ ଖାଇକି ଶୋଇ ପଡନ୍ତୁ, ଏକାଥରେ 4ଟା ବେଳକୁ ଫ୍ରେଶ ଫ୍ରାଶ ହେଇକି ଉଠିବେ ଆଜ୍ଞା। ମୁଁ ରହିଲି ଆଜ୍ଞା, ମୁଁ ଜଲ୍ଦି ଜଲ୍ଦି ହାଉଁ କରିକି ଟିକେ ରେଷ୍ଟ କରିବି ଆଜ୍ଞା, ଖଟି ଖଟି ଖରାରେ ଆଇଛି ଆଜ୍ଞା। ରହିଲି ଆଜ୍ଞା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।